ଖରାଦିନ ଆସିନି, କିନ୍ତୁ ସବୁଠି ଜଳିଲାଣି ଜଙ୍ଗ। ବିପଦରେ ବନ୍ୟଜନ୍ତୁ, ନଷ୍ଟ ଆଶଙ୍କାରେ ବହୁ ମୂଲ୍ୟବାନ ଗଛ। ଜଙ୍ଗଲ ନିଆଁକୁ ନେଇ ଚିନ୍ତାରେ ବନ ବିଭାଗ। ଗ୍ରୀଷ୍ମ ଆରମ୍ଭରୁ ଢେଙ୍କାନାଳରେ ଜଳିଲାଣି ଜଙ୍ଗଲ। ଢେଙ୍କାନାଳ ବନଖଣ୍ଡ ମୋଟ 2909 ସ୍କୋୟାର କିଲୋମିଟର ପରିସୀମାକୁ ନେଇ ପରିବ୍ୟାପ୍ତ। 8ଟି ରେଞ୍ଜକୁ ନେଇ ଗଠିତ ଏହି ବନଖଣ୍ଡରେ ପଶୁ ପକ୍ଷୀଙ୍କ ସହ ବହୁ ନାମିଦାମୀ ଗଛ ରହିଛି। ଜଙ୍ଗଲ ନିଆଁ ଯୋଗୁଁ ବନ୍ୟଜନ୍ତୁଙ୍କ ସହ ବହୁ ଦାମୀ ଗଛ ନଷ୍ଟର ଆଶଙ୍କା ରହିଛି। ଜଙ୍ଗଲ ନିଆଁ ସହି ନପାରି ଜନବସତିମୁହ ହୋଇପାରନ୍ତି ଜଙ୍ଗଲୀ ଜନ୍ତୁ, ଯାହା ଶିକାରୀଙ୍କୁ ଶିକାର ପାଇଁ ବେସହାୟକ ହୋଇଥାଏ। ଜଙ୍ଗଲ ନିଆଁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ଓ ସ୍ଥାନୀୟ ବାସିନ୍ଦା। ବନ ବିଭାଗର ଲାକୁନା ଯେଉଁ କହୁଛନ୍ତି, କିଛି ମାତ୍ରାରେ ରହୁଛି, ପ୍ରତି ଜାଗାରେ ସେ ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ। ତା ବୋଲେ ନୁହଁ ଯେ ସେ ପହଞ୍ଚି ପାରୁନାହାନ୍ତି, ମାନେ ନୁହଁ ଯେ ବିଭିନ୍ନ ଜାଗାରେ ନିଆଁ ଲଗେଇ ଚାଲିଥିବେ ଲୋକମାନେ। ଲୋକମାନେ ପ୍ରଥମେ ନିଜେ ସଚେତନ ହେବା ଆବଶ୍ୟକ। ସବୁଠୁ ବଡ଼ କଥା ହେଉଛି ଜଙ୍ଗଲ ଭିତରେ ଅବାଧ ପ୍ରବେଶ କାହିଁକି ହେଉଛି। ଯଦି ଜଙ୍ଗଲ ଭିତରେ ଅବାଧ ପ୍ରବେଶ ରଖି ଦିଆଯାଇପାରିବ, ବନ୍ଦ କରିଦିଆପାରିବ, ତ ଜଙ୍ଗଲରେ ଆଉ କୌଣସି କାରଣ ନିଆଁ ଲାଗିବ ନାହିଁ। ଆସନ୍ତୁ ବିଗତ ଦିନର ତଥ୍ୟ ଉପରେ ନଜର ପକାଇବା। 2021 ମସିହାରେ ଢେଙ୍କାନାଳରେ 500 ହେକ୍ଟର ପରିଧିରେ ନିଆଁ ଲାଗିଥିଲା। 2022 ମସିହାରେ 250 ହେକ୍ଟର ପରିଧିରେ ନିଆଁ ଲାଗିଥିଲା। ଗତ ବର୍ଷ ଅଧିକ ବର୍ଷା ହୋଇଥିବାରୁ ଏହାର ପରିମାଣ କମ୍ ଥିବା ବନଖଣ୍ଡ ଅଧିକାରୀ କହିଛନ୍ତି। ମାତ୍ର ଚଳିତ ବର୍ଷ ଏତେ ପରିମାଣରେ ବର୍ଷା ନହେବାର ପୂର୍ବାନୁମାନ ଥିବାରୁ ବନ ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଜଙ୍ଗଲ ନିଆଁକୁ ଆୟତ କରିବା ପାଇଁ ଚଳିତ ଥର ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ଜିଲ୍ଲାରେ ଏଥର 204 SHGକୁ ନିଆଲିବା କାର୍ଯ୍ୟରେ ନିୟୋଜିତ କରାଯିବା ସହ ପ୍ରତ୍ୟେକଙ୍କୁ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଆମେ ଯଦି ନଜର ଆସିଲା ତାକୁ ଫରେଷ୍ଟ ଆକ୍ଟରେ ଆମେ ବୁକ୍ କରିଦେବୁ। ସେଟା ଯେହେତୁ ଆମର ଓଡ଼ିଶା ଫରେଷ୍ଟ ଆକ୍ଟ ଆଇନ ଅନୁସାରେ ସେଟା ବେଆଇନ କାମ। ବାକି ଯାହା ସଚେତନା କରିକିରି ଲୋକଙ୍କୁ ଆମେ ତାକୁ ଲିଭାଇବାକୁ ଚେଷ୍ଟା କରୁଛୁ। ଫାୟାର ଡିପାର୍ଟମେଣ୍ଟର ଭୂମିକା ରହିଲା ଯେଉଁ ଟାଉନ ପାଖରେ ଭିତରକୁ ତାଙ୍କର ଜଙ୍ଗଲ ଭିତରକୁ କୌଣସି ପ୍ରକାର ଯନ୍ତ୍ରୀ ଯିବ ନାହିଁ। ଟାଉନ ପାଖରେ ଯେଉଁ ଆମର 4ଟା ପାହାଡ଼ ଅଛି, ପାନିଓଲା ପାହାଡ଼, ମେଗା ଅଛି, ଚାରକୋଲା ଅଛି, ଏସବୁ ଆଡ଼େ ଆମେ ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ମିଳିତ ଭାବରେ ଟ୍ରେନିଂ କରୁଛୁ। ଆଉ ଦରକାର ପଡ଼ିଲେ ତାଙ୍କୁ ଡାକିଲେ ସେମାନେ ସାଙ୍ଗେ ସାଙ୍ଗେ ଆସିବେ। ପ୍ରତ୍ୟେକ ଦିନ ଆମର ଚାଲିଛି 112 ମାଧ୍ୟମରେ ଯେଉଁ ଫରେଷ୍ଟ ଫାୟାର କଲ୍ ଆମେ ରିସିଭ୍ କରୁଛୁ। ଆମେ ଫାୟାର ଡିପାର୍ଟମେଣ୍ଟ ସ୍ପେଶିଆଲି ନିଆଁ କଲି ବହୁଛୁ। ଇନ୍ ଆଡ଼ିସନ୍ ଟୁ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ମଧ୍ୟ ସହଯୋଗ ରହିଛି। ଏହି ବିଷୟରେ ଦୁଇଥର 2ଟି ମିଟିଂ ସରିଲାଣି। ଫାୟାରକୁ କିପରି ଭାବରେ ଲିଭାଯାଇପାରିବ, କେମିତି ନିଆଁ ନ ଲାଗିବ, ତା ସେଥିପାଇଁ 2ଟି ଟ୍ରେନିଂ ମଧ୍ୟ ହୋଇସାରିଛି। ଆମର ପ୍ରପର କୋଅପରେସନ୍ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଠିକ୍ସେ ନିଆଁକୁ ଆମେ ଲିଭିବାରେ ସହାୟକ ହେଉଛୁ। ଆଗାମୀ ଦିନରେ ଏହି ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ କେତେ ସଫଳ ହେଉଛି ଓ କେତେ ବିଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟବ୍ରତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।